କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ବାବୁଜଙ୍ଗ ପଞ୍ଚାୟତ ପାରିମୂଳ ଗ୍ରାମ ମହାନଦୀ ବାମପାର୍ଶ୍ୱ କେନାଲରେ 30 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଯାଇଛି। ଘାଇ ସୃଷ୍ଟି ହେବା ଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଧାନ ଫସଲ ନଷ୍ଟ ହେବା ସହ ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହେଉଛି। ନିମ୍ନମାନର କେନାଲ କାମ ହୋଇଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ମାସ ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଧାନ ବିଲରେ ପାଣି ମାଡ଼ି ଯିବାରୁ ଧାନ ଅମଳ ବାଧା ସୃଷ୍ଟି ହେବା ସହ ପନିପରିବା ଚାଷ ନଷ୍ଟ ହେବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଚରଣ ଦାସ ଆଜ୍ଞା, ଆମ ଘର ବାରିମୂଳ, ମୁଁ ବୈରିଆ ଚରଣ ଦାସ, ପଞ୍ଚାୟତ ବାବୁଜଙ୍ଗ ପଞ୍ଚାୟତ। ବର୍ତ୍ତମାନ ଏଇଠି ଯେଉଁ ଘାଇ ହେଇଛି, ଇଏ ନାଳ ଆରମ୍ଭ ହେଲା ଦିନ ଠାରୁ ଇଏ ସବୁବେଳେ କଣ୍ଟ୍ରାକ୍ଟ ଆସୁଛନି, ବାଲି ବସ୍ତା ପକାଇ ଦେଉଛନ୍ତି। ବାସ୍ ଆମର କାମ ଦୂରରୁ ହେଲା ପରେ ସେ ପାଣି ହାଉଲା ହାଉଲେ ଧରିକିରି ସେ ଘାଇ ଭାଙ୍ଗୁଛି। ବର୍ତ୍ତମାନ ଆମର ବାଟିଆ ବାଟି ଧାନ, କୋଳଥ, ବିରି, ମାଛ, ପୋଖରୀ ସବୁ ହେଇଛି, ଇଏ ସବୁ ବର୍ତ୍ତମାନ ଆଉ କିଛି ନାହିଁ। ବର୍ତ୍ତମାନ ସବୁ ଜଳମଗ୍ନ ହେଇଛି। ବର୍ତ୍ତମାନ ଆମେ ସମୟରେ ହଇରାଣ ହେଉଛୁ, ଆ ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ବାରିମୂଳ ଗ୍ରାମର ଇଏ ବାବୁଜଙ୍ଗ ପଞ୍ଚାୟତର, ମୁଁ ଶରତଚନ୍ଦ୍ର ବେହୁରା, ବାରିମୂଳ। ଆମର ଏଠି କୋଳଥ ମାଣମାଳ ନଷ୍ଟ ହେଇଯାଇଛି, ଆଉ ଧାନ ବି ମାଣମାଳ ନଷ୍ଟ ହେଲା, ବିରି ବି ସବୁ ଗଲା। ବର୍ତ୍ତମାନ ଆଉ କ'ଣ ଚାଷୀ ଆଉ କିଛି ଆଉ ତ କରିପାରିବା ଅବସ୍ଥା ନାହାନ୍ତି। ପାଣି ପୁରୁଷେ ପୁରୁଷେ ଛିଡ଼ା ହେଇଛି, ଇଏ କାମ ଠିକ୍ କରୁନାହାନ୍ତି। ବିଧାୟକଙ୍କୁ ଆଉ ସମସ୍ତଙ୍କୁ କୁହାଯାଉଛି ବାନ୍ଧ ଭାଙ୍ଗିକିରି ବାଲି ଫାଲି ଆଉ ସେ ବାଲି ବନ୍ଧ କରିବେ, ଆମେ ଆଉ ସେ ବାଲି ବନ୍ଧ କେଉଁ ଅଟକେଇବ, ପ୍ରତିବର୍ଷ ଭାଙ୍ଗିବ ହେଇ କରୁଛନ୍ତି କାମ କଣ୍ଟ୍ରାକ୍ଟର। ସେ କାମ ଦେଖିଲା କିଛି ଠିକ୍ ଭାବରେ କରୁନାହାନ୍ତି, ସବୁ ଏମିତି ପ୍ରତିବର୍ଷ ଭାଙ୍ଗୁଛି। ଏଇ ପୋଲ ଗଲା ବର୍ଷ ହେଇଥିଲା, ଏ ପୋଲ ଆଇ ବର୍ଷ ଭାଙ୍ଗିଗଲା। ଆଉ ଧାନ ଯେଉଁ ପ୍ରକାର ନଷ୍ଟ, ଏଇ ବେଳରେ ଆଉ ଧାନ ଲୋକ ପାଇବେନି। ଆଉ ସେ ବିରି କୋଳଥ ଆମର ତ ବର୍ତ୍ତମାନ ଆମର ଧାନ ସବୁ ଥୋର ଅବସ୍ଥାରେ ଥିଲା, ଆଉ ବିରି ମାଣ୍ଡିଆ ଲୋକଙ୍କ ପାଖରେ ନାହିଁ ବି, ଯେଉଁ ବୁଣିଥିଲେ ସେ ମଞ୍ଜି ବି ଆଉ ନାହିଁ ଲୋକଙ୍କ ପାଖରେ, ଆଉ ବୁଣି ପାରିବେନି। ସେ କିଆରି ପଡ଼ିଆ ରହିଲା, ଧାନ ବିଲରେ ଗଲା, ସେ ଚାଷୀ ମୂଳରୁ ଗଲେ ପୋତି ହେଇଗଲା ଜମି। ଆଉ ବାରମ୍ବାର ଏମିତି କରୁଛନ୍ତି ସରକାର, ସରକାର ଆ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଲୋକ କ୍ଷତିପୂରଣ କିଛି ପାଇବେନି, ଲୋକ ବାଧ୍ୟ ହେଇକିରି ସେଇ ଆମର ଚିମିଶ୍ରଣ ଦ୍ୱାରା ହଉ, ସେ ଆମର ଯିଏ ଗାଜା ରାସ୍ତାରେ ଯାଇକି ସେଠି ଆନ୍ଦୋଳନ କରିବାକୁ ନିଶ୍ଚୟ ବାଧ୍ୟ ହେବେ। ଆଜ୍ଞା, ମୋ ନାଁ ସୁବାସ ଚନ୍ଦ୍ର ମହାନ୍ତି, ଆମ ଘର ବାରିମୂଳ ବାବୁଜଙ୍ଗ ପଞ୍ଚାୟତ। ଆଉ ଆଜ୍ଞା, ପ୍ରତିବର୍ଷ ଏଇ ଘାଇ ଆଜ୍ଞା ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ପ୍ରଶାସନଙ୍କ ଆସୁଛନ୍ତି, କଣ୍ଟ୍ରାକ୍ଟର ଦେଇଦେଉଛନ୍ତି, କଣ୍ଟ୍ରାକ୍ଟର ତାର ବାଲି ପକାଇ ଦେଉଛି, ବାଲି ପକାଇଲା ପରେ ଠିକ୍ ଆମର ଧାନ ରୁଆରେ ସରିଲା ପରେ ଘାଇ ଥରକୁ ଦୁଇ ଥର ଭାଙ୍ଗୁଛି, ସେମାନେ କଣ୍ଟ୍ରାକ୍ଟରେ ପଇସା ନେଉଛନ୍ତି, ଚାଷୀ ହୋ ହୋଇ କାନ୍ଦୁଛନ୍ତି। ଆଜ୍ଞା, ଏପଟେ ଆମର ବହୁ ପର୍ସନାଲିଟି ମାଛ ପୋଖରୀ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣି ଏମାନେ ମାଛ ପୋଖରୀ କରୁଛନ୍ତି, ଆଜି କାଲିଠୁ ମାଛ ପୋଖରୀ ସବୁ ବୁଡ଼ିଗଲାଣି, ଲକ୍ଷ ଲକ୍ଷ ଟଙ୍କା ସବୁ ବର୍ବାଦ ହେଇକି ଲୋକମାନେ ଭେଁ ଭାଇ କାନ୍ଦୁଛନ୍ତି। କୋଳଥ, ବିରି, ବାଦାମ ଏ ଚାଷ ଜମି ସବୁ ବୁଡ଼ିକି ତାପରେ ଅଣ୍ଟାଏ ପାଣି, ଧାନ ଯେଉଁଠି ଭାଙ୍ଗିଛି ଧାନ ଘାଇ ଭାଙ୍ଗିକି ଧାନ ବାଟି ବାଟି ସମ୍ପତ୍ତି ଧାନ ନଷ୍ଟ। କେବଳ ଏ କଣ୍ଟ୍ରାକ୍ଟରମାନେ ଆଜି ସକାଳୁ ପହଞ୍ଚି ଯାଉଛନ୍ତି, ଦେଖୁଛନ୍ତି କେତେ ଟ୍ରିପ୍ ବାଲି ଲାଗିବ କ'ଣ ହେବ, ଏଇମାନେ ଦେଖି କେବଳ ସେ ବିଲ୍ ଉଠାଇବାରେ ବ୍ୟସ୍ତ। ପ୍ରତିବର୍ଷ ସାର ଭାଙ୍ଗୁଛି, ଗୋଟାଏ ବର୍ଷ ନୁହଁ, ପ୍ରତିବର୍ଷ ଭାଙ୍ଗୁଛି। ଲୋକ ଚାଷୀମାନେ ଆଜ୍ଞା, ଆମେ ଏଇଠୁ ଚଳୁ, ଆମ ଗାଁଟି ହେଉଛି ଚାଷୀ ବହୁଳ ଗାଁ, ଏଇ ଗାଁମାନେ ଭରସା କରନ୍ତି ଏ ଚାଷ ଉପରେ। ଆମେ ପ୍ରତିବର୍ଷ ଦୁଃଖ ସହକାରେ ଏଠି ଚଳୁଛୁ, ପ୍ରତିବର୍ଷ ଭାଙ୍ଗୁଛନ୍ତି, ସେମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଆମ ପିଲା ଛୁଆ ଆଜ୍ଞା କାନ୍ଦ ରାସ୍ତା ମଧ୍ୟ କାନ୍ଦୁଛନ୍ତି। ପ୍ରଶାସନ ଅଧିକାରୀମାନେ ସେମାନେ ବିଲକୁଲ ଏଠି ଦେଖିବାକୁ ଆସୁନାହାନ୍ତି, ମାସେ ହେଲା ଆଜ୍ଞା ଲିକ୍ ହେଇ ଘାଇ ଭାଙ୍ଗି ଚାଲିଛି। ସେମାନଙ୍କୁ କହିଲା ପରେ, ତାଙ୍କର ଯେ ଖଲାସ ଅଛନ୍ତି ସେ ବାବୁଙ୍କୁ କହିଲା ପରେ, କୌଣସି ଲୋକ ଶୁଣୁନାହାନ୍ତି, କୌଣସି ଲୋକ ଏଠି ଆସୁନାହାନ୍ତି, କେବଳ ଆସୁଛନ୍ତି ଆଜ୍ଞା ସେ କଣ୍ଟ୍ରାକ୍ଟର, କେଉଁ ଦିନ ଭାଙ୍ଗିବ ଆମେ ଘାଇ ତାକୁ ମରାମତି କରିବୁ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ଆୟୋଜନ ଘାଇ ଭାଙ୍ଗିଛି, ବାଟି ବାଟି ସମ୍ପତ୍ତି, ବିରି, କୋଳଥ, ମାଣ୍ଡିଆ, ବାଦାମ ଆଉ ମାଛ ପୋଖରୀ ସବୁ ଆଜ୍ଞା ବୁଡ଼ିକିରି ଆମ ପିଲା ଛୁଆ ସବୁ ଭାସିଗଲେ ସାର୍। ଆ ପାଇଁ କ'ଣ ଆପଣ ବ୍ୟବସ୍ଥା କରନ୍ତୁ, ଆମେମାନେ ଚଳିବୁ କେମିତି? ବାରିମୂଳ ଗ୍ରାମବାସୀ ଆପଣ ସରକାରଙ୍କୁ କହୁଛୁ, ଆପଣମାନେ ଆର ବ୍ୟବସ୍ଥା କିଛି କରନ୍ତୁ। କଟକରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।